ଧଉଳି, ଖଣ୍ଡଗିରି, ଉଦୟଗିରି, ଡେରାସ, ନନ୍ଦନକାନନ, ବରୁଣେଇ, ଲବଣଗିରି ପାର୍କ, ଟିକେ ପୋଲିସ ସଜାଗ ରଖ। ଖଣ୍ଡଗିରି, ଉଦୟଗିରି, ସେଠେଇ 50 ବର୍ଷ ତଳେ 200 ସାଧୁ ସନ୍ଥ, ଭଦ୍ର ସାଧୁ ସନ୍ଥକୁ ଘର ଜମି ଦିଆଇ ମଠ ତିଆରି କରାହେଇଛି ଜାନକୀ ପଟ୍ଟନାୟକ ସମୟରେ। ସେ ଆଜି ମୋତେ ଯାଇଥିଲେ, କହିଲେ ପୋଲିସ ଭାରି ତଡ଼ ଦଉଛନ୍ତି ଆମକୁ। ଦ୍ୱିତୀୟ, ଏଠି କୌଣସି ନିଶା ଯେମିତି କେହି ନ ଖାଇବେ ଏବଂ ନାରୀ ନିର୍ଯାତନା ମଠ ଅଞ୍ଚଳରେ ହବନି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି, ସାଧୁ ସନ୍ଥ ତମ ସୀମା ଭିତରେ ତମେ ରୁହ। ତମର କାମ ହେଲା ଭଗବାନଙ୍କୁ ପୂଜା କରିବା, ଆଳତି କରିବା, ପୂଜା କରିବା, ସକାଳ ଧୂପ କରିବା, ଦ୍ୱିପହର ଭୋଜନ ଧୂପ କରିବା, ରାତିରେ ଧୂପ କରିବା, ନୀତି କରିବା। ତମେ ଫାଲତୁ ଧନ୍ଦାରେ ପଶନି। କିଏ ମଦ ଖାଇଲା, କିଏ ନିଶା ଖାଇଲା, କିଏ କଣ କଲା, କିଏ କୋଉଠି କଣ କଲା, ସେଥିରେ ପଶନି। ତମେ ଆଧ୍ୟାତ୍ମିକ ଚିନ୍ତା ଲୋକଙ୍କ ପାଖେ ସୃଷ୍ଟି କର, ଭକ୍ତି ପୂଜା କର, ସେଥିରେ କିଛି କରନି। ଆଉ ସରକାର ବାହାଦୁର ମୋହନ ମାଝୀ ମହୋଦୟ, ଖଣ୍ଡଗିରି ଚାଖି ଚାରିପାଖ ହଉଛି ସାଧୁ ସନ୍ଥଙ୍କ ଏରିଆ ସୃଷ୍ଟି ଅମଳରୁ। ସେଇଠି ଜୈନ ଧର୍ମ, ସେଇଠି ହିନ୍ଦୁ ଧର୍ମ, ସେଇଠି ବୁଦ୍ଧ ଧର୍ମ, ସେଇଠି ମା ଦୁର୍ଗା। ଆମେ ପୂଜା କରି ଆସୁଛୁ ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ହେଲାଣି। ଖଣ୍ଡଗିରି ଯାତ୍ରା, ମାଘ ଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ। ସେଠେଇ ସାଧୁ ସନ୍ଥ ଯୋଉ କହିଛନ୍ତି, ନାଶା ନିଶାଠୁ ଦୂରରେ ରୁହ ଯୁବ ସମାଜ, ମହିଳା ସମାଜ, ଛାତ୍ର ସମାଜ, ନିଶାଠୁ ଦୂରରେ ରୁହ। ବ୍ରାଉନ ସୁଗର, ଚରସ ଆଦି ପ୍ରକାର ନିଶା, ମଦ। ଦ୍ୱିତୀୟ, ନାରୀ ନିର୍ଯାତନା ଦୂରରେ ରୁହ। ଭଉଣୀମାନଙ୍କୁ ଭଉଣୀ ଭଳି ଦେଖ। ରାମ ସୀତା ଭଳିଆ ସ୍ୱାମୀ ସ୍ତ୍ରୀ ଦେଖ, ଖୁବ ଭଲ ହବ। ତେଣୁ କୌଣସି ବିଶୃଙ୍ଖଳା ଯେମିତି ଯାତ୍ରା ବେଳେ ନ ହୁଏ ପୋଲିସ ତରଫରୁ, ତମେ ଯେତେ ସିସିଟିଭି ଲଗାଉଛ ଲଗା, ଯାହା କର, ମଠମାନଙ୍କ ଉପରେ ଅତ୍ୟାଚାର କରନି। ଲୋକ ଗୁଡାକ ଯେମିତି ନିଶା ନ ଖାଇବେ ସଜାଗ ରୁହ, ନାରୀ ନିର୍ଯାତନା ନହବ। ତମେ ସବୁ Indira park, forest park, Buddha park, Vajpayee park, Biju Patnaik park, ସିଏ ସବୁ ପାର୍କକୁ ଦେଖ। ଲୋକ ସଂଖ୍ୟା ବଢିଗଲାଣି, ଜାଗା ଆଉ ନାହିଁ। ପୁଅ ଝିଅ ମାନେ ମନୋରଞ୍ଜନ କରିବା ପାଇଁ, ରିଲାକ୍ସ କରିବା ପାଇଁ, କ୍ଳାନ୍ତ ଜୀବନକୁ ଟିକେ ଭଲରେ କଟେଇବା ପାଇଁ ଠାକୁର ଦର୍ଶନ କରିବୁ, ଟିକେ ଜଙ୍ଗଲରେ ବସିବୁ, ଟିକେ ଗାର୍ଡେନରେ ବସିବୁ, ଏଇ ଯୋଉ ଚିନ୍ତା ତାଙ୍କୁ ଶାନ୍ତିରେ ଉପଭୋଗ କରିବାକୁ ଦିଅ। ପୋଲିସ ଟିକେ କଡ଼ାକଡ଼ି କର, ତାହେଲେ ଭଲ ହବ।